ଏକ ତିନି ଚାରି ଓ ପାଞ୍ଚ ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ସେହି ସଂଖ୍ୟା ଦୟକୁ ଯୋଗ କରିବା ତାର ଯୋଗଫଳ ନିର୍ଣ୍ଣୟ କରିବା ଏଠାରେ ଆମେ ଏକ ନମ୍ବର ପ୍ରଶ୍ନର ସମାଧାନ ବୁଝିବା ଏକ ତିନି ଚାରି ପାଞ୍ଚ ଚାରୋଟି ଅଙ୍କକୁ ବ୍ୟବହାର କରି ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ସେହି ସଂଖ୍ୟା ଦୁଇଟି ହେଲା ଏକ ହଜାର ତିନିଶହ ପଇଁଚାଳିଶ ପାଞ୍ଚ ହଜାର ଚାରିଶହ ଏକତିରିଶ ଏଇ ସଂଖ୍ୟା ଦୟକୁ ଯୋଗ କଲେ ଯୋଗଫଳ ପାଇଲେ ଛଅହଜାର ସାତଶହ ଛଅସ୍ତରି ତେଣୁ ଏହିପରି ସଂଖ୍ୟା ଗଠନ କରି ସଂଖ୍ୟା ଦୟକୁ ଯୋଗ କରିବା ଏଠାରେ ଆମେ ଦୁଇ ନମ୍ବର ପ୍ରଶ୍ନକୁ ବୁଝିବା ତାର ସମାଧାନ ଶିଖିବା ଯୋଗ କରି ଖାଲି ସ୍ଥାନ ପୂରଣ କରିବା ପାଞ୍ଚଶହ ତେର ମିଶାଣ ଚାରିଶହ ଚଉଦ ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରି ତା'ର ଯୋଗଫଳ ଲେଖିବା ପୁଣି ଆଠଶହ ଦଶରେ ସାତଶହ ପନ୍ଦର ଯୋଗ କରି ଯୋଗଫଳ ଲେଖିବା ଉଭୟର ଯୋଗଫଳକୁ ଯୋଗ କରି ପୁଣି ଯୋଗଫଳ ଲେଖିବା ଏଠାରେ ଆମେ ଦୁଇ ନମ୍ବର ପ୍ରଶ୍ନର ସମାଧାନ ବୁଝିବା ପ୍ରଥମେ କକୁ ଯୋଗ କରିବା ଅର୍ଥାତ୍ ପାଞ୍ଚଶହ ତେରରେ ଚାରିଶହ ଚଉଦ ଯୋଗ କରି ଯୋଗଫଳ ପାଇଲେ ନଅଶହ ସତେଇଶ ସେହିପରି ଖକୁ ଯୋଗ କରିବା ଆଠଶହ ଦଶକୁ ସାତଶହ ପନ୍ଦରରେ ଯୋଗ କରି ଯୋଗଫଳ ପାଇଲେ ପନ୍ଦରଶହ ପଚିଶ ଗକୁ ଯୋଗ କରି ଯୋଗଫଳ ଘ ପାଇବା ଅର୍ଥାତ୍ ନଅଶହ ସତେଇଶରେ ପନ୍ଦରଶହ ପଚିଶ ଯୋଗ କଲେ ତଳକୁ ତଳ ଲେଖି ଯୋଗ କରିବା ଯୋଗଫଳ ପାଇଲେ ଦୁଇ ହଜାର ଚାରିଶହ ବାଉନ ତେଣୁ ଏହିପରି ଦୁଇ ଦୁଇଟି ସଂଖ୍ୟାକୁ ଯୋଗ କରି ଯୋଗ ଫଳରେ ଯୋଗଫଳକୁ ଯୋଗ କରି ପୁଣି ଯୋଗଫଳ ପାଇବା ଏଠାରେ ଆମେ ତିନି ନମ୍ବର ପ୍ରଶ୍ନକୁ ବୁଝିବା ସମାଧାନ ଜାଣିବା ଏଠାରେ ପ୍ରଶ୍ନଟି ଦେଇଛି କେଉଁ କେଉଁ ସଂଖ୍ୟାକୁ ମିଶାଇଲେ ପାଞ୍ଚ ହଜାର ହେବ ସ୍କ୍ରିନରେ ଦର୍ଶାଯାଇଥିବା ପରି ତେଇଶରେ ସତେଇଶ ମିଶାଇଲେ ପାଞ୍ଚ ହଜାର ହେଉଛି ସେହିପରି ନଅଶହରେ ଚାରି ହଜାର ଶହେ ମିଶାଇଲେ ପାଞ୍ଚ ହଜାର ହେଉଛି ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ ଓ ଗୋଟିଏ ସଂଖ୍ୟା ଦେଇଥିଲେ ଅନ୍ୟ ସଂଖ୍ୟାଟି ଆମେ କିପରି ବାହାର କରିବା ଯୋଗ ଫଳରୁ ଦେଇଥିବା ସଂଖ୍ୟାକୁ ବିୟୋଗ କରି ତେଣୁ ଏହିପରି ଆମେ ଅନ୍ୟଗୁଡ଼ିକ ବାହାର କରିବା ଏହିପରି ଆମେ ପାଞ୍ଚ ହଜାରରୁ ବାଇଶଶକୁ ବିୟୋଗ କଲେ ଅଠେଇଶହ ପାଇବା ତେଣୁ ବାଇଶରେ ଅଠେଇଶହ ମିଶାଇଲେ ପାଞ୍ଚ ହଜାର ସେହିପରି ଆମେ ଗୋଟିଏ ସଂଖ୍ୟା ଚବିଶ ନେଲେ ଅନ୍ୟ ସଂଖ୍ୟାଟି ବାହାର କରିବା କିପରି ପାଞ୍ଚ ହଜାରରୁ ଚବିଶଶହ ଫେଡ଼ିଲେ ଛବିଶହ ହେଲା ତେଣୁ ଚବିଶଶହରେ ଛବିଶହ ମିଶାଇଲେ ପାଞ୍ଚ ହଜାର ସେହିପରି ଆଠଶହରେ ଚାରି ହଜାର ଦୁଇଶହ ମିଶାଇଲେ ପାଞ୍ଚ ହଜାର ଏକ ହଜାର ଚାରି ହଜାର ମିଶାଇଲେ ପାଞ୍ଚ ହଜାର ବାରଶହରେ ତିନି ହଜାର ଆଠଶହ ମିଶାଇଲେ ପାଞ୍ଚ ହଜାର ତେଣୁ ଏହିପରି ଆମେ মনৰ গোটেই সংখ্যা নাবা পাঁচ হাজাৰ বিয়োগ কলে অংখ্যা সেই দুইটি সংখ্যা যোগ কলে পাঁচ হাজাৰ পাই তু এইপৰি অভ্যাস আমি মনে ৰখি পাৰিবি আৰখিব আশা কৰোঁ ভিডিঅ'টি ভাল লাগিব ভিডিঅ'টো লাইক কৰিব